ଆଉ ସାଙ୍ଗମାନେ ଜୟ ଜଗନ୍ନାଥ ରିଷିର ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଆଜି ରିଷିର ଫାଷ୍ଟ କ୍ଲୁର ତ ଦେଖନ୍ତୁ କେତେ ଚଗଲା ହେଉଛି। ଜୀବନୀ ବୋଲି ପୁରା ମନା କରୁଛି ତ ତା'ର ସ୍କୁଲରେ ପଢ଼ିନ ଆଡ଼ମିସନ ହୋଇଥିଲା, ଆଜି ସେ ଫାଷ୍ଟ ସ୍କୁଲ ଯାଉଛି। ଦେଖନ୍ତୁ ମୋ ଧନ, ପ୍ରଭୁ ମୋ ଧନ କେମିତି ଭଲ ପାଠ ପଢ଼ୁ। ସାଙ୍ଗମାନେ ସମସ୍ତେ ମୋ ଧନକୁ ଆଶୀର୍ବାଦ କରନ୍ତୁ, ଭଲରେ ପଢ଼ୁ, ଭଲ ମଣିଷ ହେଉ। ଆଉ କାନ୍ଦୁଛି ଜୀବନୀ ବୋଲି ଚଗଲା ହେଉଛି, ବହୁତ ଛୋଟ ଛୁଆଟେ ଜାଣିନି ଆଉ ଫାଷ୍ଟ ଟାଇମ୍ ଯେ ସ୍କୁଲ ଯିବ ବାହାରୁଛି। ଆଉ ମୁଁ ତାକୁ ମିଛରେ କହିଛି କି ଆଉ ତୁ ଜାଣିସାରିଲାଣି ସବୁ, ଇଏ ସ୍କୁଲ ଡ୍ରେସ୍ ସ୍କୁଲ ଯିବି ସବୁ ଜାଣିସାରିଲାଣି ଯେ, କିନ୍ତୁ ମୁଁ ତାକୁ ଟିକେ ଭୁଲେଇ ଭୁଲେଇ ରଖିଛି। ନା ନା ତୁ ଖେଳ ସ୍କୁଲ ଯିବୁ, ଖେଳିବୁ ଆଉ ଫାଷ୍ଟ ତା'ର ପ୍ଲେ ସ୍କୁଲରେ ଆଡ଼ମିଟ ହୋଇଛି। ଆଉ ଧନ ଯିବ ଆମର ଆଡ଼ମିସନ ହୋଇଯାଇଛି ସ୍କୁଲରେ, ଆଜି ପ୍ଲେ ସ୍କୁଲରେ। ଆମ ଘର ପାଖରେ ଗୋଟେ ଅଛି ଶିକ୍ଷାଶ୍ରୀ ଇଂଲିଶ ଓଡ଼ିଆ ମିଡ଼ିୟମ ସ୍କୁଲ, ସେଇଠି ମୋ ଧନ ଆଡ଼ମିସନ ହୋଇଛି। ଆଉ ଯିବ ଆଜିଠୁ ସ୍କୁଲ, ତା'ର ଫାଷ୍ଟ ପାଉଡ଼ର ଲଗାଉଛି, କାନ୍ଦି କାନ୍ଦି ମୁହଁ ପୁରା ଶୁଖେଇ ସାରିଲାଣି ସ୍କୁଲ ଯିବନି ବୋଲି। ଦେଖନ୍ତୁ ସାଙ୍ଗମାନେ ସ୍କୁଲ ପାଇଁ କେମିତି ରେଡ଼ି ହୋଇଗଲା ମୋ ଧନ, ଟାଏ ବେଲ୍ଟ ସାର୍ଟ ସବୁ ପିନ୍ଧିଲା, ସକ୍ସ ପିନ୍ଧିଦେଲା, ଏବେ ଜୋତା ପିନ୍ଧିବ, ହିରୁ ପୁରା ରେଡ଼ି ହୋଇକି ଛିଡ଼ା ହୋଇଛି ତାକୁ ନେଇକି ଯିବ ବୋଲି। ହିରୁର ତା'ର ଭାରି ଭଲ ଯୋଡ଼ି, ପ୍ରଥମ ଥର ସ୍କୁଲ ଯାଉଛି ନା, ଠାକୁରଙ୍କୁ ଟିକେ ନମ କରୁଛି, ଗାଧିକି ଆସି ସବୁବେଳେ ନମ କରେ, ଆଜି ସ୍କୁଲ ଯିବ ନା ସେଥିପାଇଁ ରାଗିଛି, କହୁଛି ନା ମୁଁ ନମ କରିବିନି ମାମା ମୁଁ ଯିବିନି, କାନ୍ଦୁଛି ଜୋରେ। ପାଣି ବୋତଲ ପକାଇଦେଲେ ଆମର ସାର୍, ପାଣି ବୋତଲ ପକାଇଲା, ପାଣି ବୋତଲ ପକାଇ ରେଡ଼ି ହୋଇଗଲା, ଏବେ ତା ବ୍ୟାଗ୍ ପକାଇଦେଲା ମିନି ବ୍ୟାଗ୍, ଗୋଟେ ବଡ଼ କଣ୍ଢେଇ ଓଳିଛି ଏ ବ୍ୟାଗ୍ରେ, ଆଉ ଏ ବ୍ୟାଗ୍ଟା ତା ପାଇଁ ଆସିଥିଲା, ଏ ବ୍ୟାଗ୍ ପକାଇଦେଲା, ପାଣି ବୋତଲ ରେଡ଼ି ହୋଇଗଲା ଧନ ସ୍କୁଲ ପାଇଁ। ହିରୁ ତାକୁ ଟିକେ ମୁଁ ସଜାଇ ଦେଉଛି, ସାଙ୍ଗମାନେ ଦେଖନ୍ତୁ ମୋ ଧନ ବାହାରିଲା ସ୍କୁଲ, ଆଗ ଟିକେ ପାଣି ପିଇଦେଲା, କହିଲା ମାମା ମୋତେ ଶୋଷ ହେଉଛି, ସ୍କୁଲ ଗଲେ ଶୋଷ ହେବ, ମୁଁ ଆଗୁଆ ପାଣି ପିଇଦେବି। ହିରୁ ସାଙ୍ଗରେ ମୋ ଧନ ସ୍କୁଲ ବାହାରିଗଲା, ଦେଖନ୍ତୁ କେତେ ସୁନ୍ଦର ସେ ମୋ ପାଗଲ ଠୁକୁଠୁକେଇ ଚାଲୁଛି, ମାଆ ତାକୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଆମର ଦୀପିକା ଧନ, ହିରୁ ଆଉ ଆମର ଲାଡ଼ୁଲୁ ସମସ୍ତେ ସ୍କୁଲ ଯାଉଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି, ତା ଭିତରୁ ମୋ ଲାଡ଼ୁଲୁ କେତେ ବଢ଼ିଆ ଦେଖାଯାଉଛି। ସମସ୍ତେ ଯାଉଛନ୍ତି ସ୍କୁଲକୁ, ସମସ୍ତେ ମୋ ଧନକୁ ଟିକେ ବ୍ଲେଷ୍ଟ କରନ୍ତୁ, ଭଲରେ ସ୍କୁଲ ଯାଉ। ଆଉ ସମସ୍ତେ ମା, ହିରୁ, ଲାଡ଼ୁଲୁ ମାନେ ରିଷି, ଦୀପିକା ସମସ୍ତେ ସ୍କୁଲ ଯାଉଛନ୍ତି ମିଶିକି, ସେଇଟା ବାଟରେ ଅଛନ୍ତି ଆମ ଘର ପଛରେ ସ୍କୁଲଟା, ବହୁତ ଭଲ ସ୍କୁଲ ସେଇଟା, ସେଥିପାଇଁ ଏଠି ସମସ୍ତେ ଯାଉଛନ୍ତି ନା, ମୁଁ ବି ତାକୁ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛି ସେ। ଏବେ ତା ସ୍କୁଲ ପାଖରେ ସେ ଆସି ପହଞ୍ଚିଗଲା, ଦେଖନ୍ତୁ ସ୍କୁଲ ପାଖରେ ପହଞ୍ଚିଗଲା, ତାକୁ ମାଆ ନେଇକି ସ୍କୁଲ ଯାଉଛନ୍ତି, ହିରୋ ସାଙ୍ଗରେ ଚାଲି ଚାଲି ସ୍କୁଲ ଯାଉଛି। ଏଇନା ସ୍କୁଲ ପାଖରେ କାନ୍ଦିବ ଏତେ ଜୋରରେ ଯେ କ'ଣ ହେବ କେଜାଣି। ସାଙ୍ଗମାନେ ସ୍କୁଲ ପାଖରେ ଆସି ପହଞ୍ଚିଗଲା, ତାଙ୍କର ଯିଏ ଅଛନ୍ତି ଟିଚର ସମସ୍ତଙ୍କୁ ସେ ମୁଣ୍ଡିଆ ମାରିଲେ, ଏବେ ମୁଁ କାନ୍ଦ ଷ୍ଟାର୍ଟ ହୋଇଗଲା ସ୍କୁଲ ଯିବନି ବୋଲି, ସମସ୍ତଙ୍କର ପ୍ରେୟାର ହୁଏ। ଆଉ ଲାଡ଼ୁଲ ବି ଯାଇକି ଆଗରେ ଛିଡ଼ା ହୋଇଛି, ଦେଖନ୍ତୁ ପ୍ରେୟାରରେ ମୋ ଧନ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ସମସ୍ତେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟା କ'ଣ